ଓହୋ ଅପା, ରୋଷେଇ କରି କରି କେତେ ଝାଳନାଳ ହେଇଗଲାଣି। କହିଲ କହିଲ, କଣ ଟିକେ କାମ ଅଛି, ମୁଁ ଟିକେ ହେଲ୍ପ କରିଦେବି। ଆରେ ନା, ମୁଁ କରିଦେବି। ମୋର ତ ଏଟା ନିତିଦିନିଆ କାମ। ତୁ ସିନା ଏବେ ଏବେ ଆସିଛୁ। ତୁ ଗୋଟେ କାମ କର, ତା ବାରିମଳ ଗୁଡା ସଫା କରିଦେବୁ, ହେଲା? ଯା। କଣ କହୁଛ ମୋ ଅପା? ତମକୁ କଣ ଲାଗୁଛି, ମୁଁ ସେ କାମ ଆହୁରି ବାକି ରଖିଥିବି? ମୁଁ ସବୁ ସାରି ଦେଇଛି। ହଁ, ସତରେ କି? ଯା ହଉ, କେତେ ବୁଦ୍ଧି ହେଇଗଲାଣି। ହଉ, ଗୋଟେ କାମ କର, ମୁଁ ରୋଷେଇ ଏପଟେ ସାରିଗଲାଣି, ଆଉ ଟିକେ ଟିକେ ଅଛି। ତୁ ଯା, ବାସନ ଗୁଡା ସବୁ ଧୋଇଦେବୁ, ହେଲା? ଓ, ଏଇ ଗୋଟେ କଥା। ହଉ, ମୁଁ ଯାଉଛି ଏବେ, ମୁଁ ବାସନ ମାଜିଦେବି। ଅପା, ଆରେ ଅପା, କୁଆଡେ ଗଲ? ଆସିଲ। ଆରେ କଣ ହେଲା? ଏତେ ଜୋର ପାଟି କରି ଡାକୁଛୁ? ଅପା, ଦେଖ କେତେ ମେଘ ଜୋରେ ଆସିଲାଣି। ଲୁଗାପଟା କାଢି ନହେଲେ ଭିଜିଯିବ। ହଁ ହଁ, ତୁ ଯା ରଖ, ମୁଁ ନେଇଯାଉଛି ଲୁଗାପଟା ସବୁ। କଣ ହେଲା ଅପା, ମନ ଦୁଃଖରେ କାଇଁ ବସିଛ? କଣ କହିବି ଲୋ ତତେ ଆଉ। କାଲି ନା ମୋ ଭାଇର ବାହାଘର। ଆଉ ତୁ ଜାଣିଛୁ ନା, ମତେ ଟିକେ ମେହେନ୍ଦି ଲଗେଇବା ଭାରି ପସନ୍ଦ। କିନ୍ତୁ ମତେ ନା ମେହେନ୍ଦି ଲଗେଇବା ଆସୁନି। ଆଉ ଖାଲି ହାତରେ ଏମିତି କେମିତି ଯିବି ଯେ? ଓ, ଏଇ ଗୋଟେ କଥା। ମତେ କହୁନ, ମୁଁ ମେହେନ୍ଦି ପକେଇଦେବି। ଆଚ୍ଛା, ତତେ କଣ ମେହେନ୍ଦି ପକେଇବା ଆସେ? ତମେ ମତେ କଣ ଭାବୁଛ କି ଅପା? ମତେ ନା ସବୁ କାମ ଆସେ। ମୁଁ ସବୁ କାମରେ ପାରଙ୍ଗମ, ଏମିତି କି ତମକୁ ଶାସନ କରିବାରେ ବି। ଆଚ୍ଛା, ତୁ ମତେ ଶାସନ କରିପାରିବୁ? ହଁ ହଁ, ଏମିତିରେ ପାଟି ଟିକେ କଲେ ପୁରା ଡରିକି ଚୁପ୍ ହେଇକିନା ରହିବୁ। ଇଏ ପୁଣି ମତେ ଶାସନ କରିବ। ହଉ ହଉ, ତୁ ଯା, ମେହେନ୍ଦି ନେଇକି ଆସେ, ମୋ ହାତରେ ବଢିଆ ସେ ମେହେନ୍ଦି ପକେଇଦେବୁ, ହେଲା? ଆଚ୍ଛା, ଠିକ ଅଛି। ବାଡ଼ିରୁ ଟିକେ ଆରେ ଆରେ ଅପା, ତମେ କୁଆଡେ ଯାଉଛ? ରହିଲ ରହିଲ, କୁଆଡେ ଯାଉଛ? କଣ ହେଲା କି? ସେପଟେ କେତେ ଖାଲ ଅଛି, ଖସି ପଡିବ ଯେ। ହଁ, କାହିଁକି ମୁଁ ଖସି ପଡିବି? ମୁଁ ଜମା ଖସିବି, ତୁ ଟେନସନ ନେ ନା। ତମେ ଆସିଲ, ତମେ ସେପଟେ ଯିବା କି ଦରକାର ନାହିଁ। ଏପଟେ ଆମେ ଫୁଲ ତୋଳିବା, ଆସ। ହେଲେ ତୁ ମୋ ପାଇଁ କେତେ ଚିନ୍ତା କରୁଛୁ ଯେ। କାହିଁ ଚିନ୍ତା କରିବିନି? ମୋର ଗୋଟିଏ ବୋଲି ତମେ ବଡ ଯା, ବଡ ଭଉଣୀ। ଏମିତି କେମିତି ତମ କିଛି ହେଇଯିବ ଯେ? ସତରେ ତୋ ଭଳିଆ ସାନ ଯା ନା ଭାଗ୍ୟରେ ଥିଲେ ମିଳେ। ଆଚ୍ଛା, କହିଲେ କହିଲେ, ଆପଣଙ୍କୁ ଠିକ କଣ ମୋ ସାନ ଯା ଭଳି ଖଣ୍ଡେ ମିଳିଛି କି? ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।